आए ऑफिस फेरला बेलू आमर से रास्त जड़े जातिया बस प्रबल चुना माछ कल मत कहला कहला तू अधन छाड़ी आस माछ नहीं जी चुना माछ मुझे जाइए आसिक गाधा गाधा सारिक जाइए चुना माछ माछ केते माछ पत्र देखिए एत सारा चुना माछ कर खाई मोर पे हो भाजदेले खिया माछ जीवता डॉक्टर कहला ना चुना माछ खाओ चुना माछ कहले आखि भल सका को पड़ो बहुत माछ टी कम आ भर न बाछिले भल लगे खाए पूरा का दाना अरे जीवता माछ धरी होने हाथ खसुच आपको मसला दे सोरिष नका बेसर देखिए सोरिष नका बेसर देखिए जुकी जुकी भाजदेले खाइबा मजा लगे चुना माछ ना चुना माछटा खाइबा निहाती दरकार क्या देह का भल खाली कौ गुराक खाली कौ बिल माछ बाछी भी होने धरी तो होने हाथ में बाछी से भाव पकई दे देखना केंटे मत चुना माछ खाए भल लगे चुना माछ आने बाय कौन खाली हणा मारा कर जिते देख खाली काम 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 मशा काम ना दी ना कौन बा खाली सफा सुतुरा काम बारीघर हणाहणी विश्राम टे ना कहीं एत काम कर काम कर क्या मो पाइका ना तुम पाइका हमें जानते हो क्या कर तुम मान अरे नाई बगीचा घास मारी जाइए ना आकाल कर तो जात्रा देखा पलैली मैं पान खाई से अधा रही कामटा जो जात्रा देखा पड़ा शोई पड़ी आ कामटा हो पारानी केते अरम होता यहाँ सफा करने निहा दरकार कहीं मुझे जितक वीडियो करुच्ची सब आरी पर कर कहीं ये जो स्किन टा देख ये जो घास गुड़ा सब ये जो घास गुड़ा आगे हाणीदे से थे नुआ पुणी कहल पुणी कौन बोले आमर
ମାନେ ଭିଡ଼ିଓଟା ସୁଟ୍ କରିବା କିନ୍ତୁ ବଢ଼ିଆ ଲାଗିବ। ସେଥିପାଇଁକା ଆକୁ ସରେ ହାଣି ହୁଣି ସାଇଜ୍ ସୁଜା କରିଦେଲେ ହେଲା ରିଲ୍ସ କରିବାକୁ ବଢ଼ିଆ ହେବ, ଭିଡ଼ିଓ ବନେଇବାକୁ ବଢ଼ିଆ ହେବ ହେଲା, ପୁରା ପାର୍ଟ ଭଳିଆ। ସେଥିପାଇଁ ଏତେ ପରିଶ୍ରମ କରୁଛି। ଆଉ ଗୋଟେ କଥା, ତୁ ଜାଣିଛୁ ମୋ ଘରେ ବସିବା ମୋତେ ହାତ ଭଲ ଲାଗେ ହେଲା, ମୋର 24 ଘଣ୍ଟା କାମ ଦରକାର ହେଲା, ମୋତେ ବସିଲେ ଭାତ ହଜମ ହେବନି ହେଲା। ସେଥିପାଇଁକା ମୁଁ ସବୁବେଳେ ଠୁକୁର ଠାକୁର ହଣା ମରା ସଫା ସଫି କରେ। ନିଜ କାମ କରୁଛି ନା, ମୁଁ କ'ଣ ବାହାର କୁଆଡ଼େ କରୁଛି? ନିଜର ଯେତିକି ଭଗବାନ ଦେଇଛି ମୁଁ ସେତିକି କାମ କରିବି। ମୋର ବାରି ଘର ଭଲ ମନ୍ଦ ପରିଷ୍କାର ପରିଚ୍ଛନ୍ନ ରହିବା ମୋର ଦରକାର। ମୋର ଅଳିଆ ଆବର୍ଜନା ଏଗୁଡ଼ା ମୋତେ ପସନ୍ଦ ଲାଗେନି। କରୁନ କିଏ ମନା କଲା? ନିଜ ବାରି ଘରେ ନିଜେ କାମ କରିବ ଆଉ କ'ଣ କରିବା? କେତେ ହାଣିଲେଣି ସକାଳୁ, କେତେ ହାଣିଲେଣି। ହାଣିଦେଲେ ଏରା ଗୁଣ୍ଡ ହେଇଯିବ ଗଲା। କେତେ ସାରା ଗଛ ପଡ଼ି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ପଟାସ ବଗିଚା। କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଏ ବର୍ଷା ହେଇଯାଇଛି, ଟିକେ ଓଦା ହେଇଯାଇଛି, କିନ୍ତୁ ଶୁଖିଲା ବହୁତ ସୁନ୍ଦର ଦେଖାଯାଏ। ଗଛ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ପାର୍କ ଭଳିଆ। ଏଠି ଧାନ ବିଲ, ବହୁତ ସୁନ୍ଦର ଲାଗୁଛି ଆମ ବଗିଚାଟା। ସୁନ୍ଦର କେମିତି ଲାଗିବ? ତାକୁ ସୁନ୍ଦର କଲେ ହିଁ ସୁନ୍ଦର ଲାଗିବ। ଆଉ ଆମେ ଯଦି ଅଳିଆ ମଳିଆ କରିଦେବା, ନିଜେ ବସିବାକୁ ଭଲ ଲାଗିବ? ଯେଉଁ ଖରା ଦିନ ସାରା ଆମେ ଆସିକି ବଗିଚାରେ ବଉଛୁ, କାହିଁକି ବସୁଛୁ? ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମେ ବସ ଉଠ କରୁଛୁ। ନିଜ କାମ ହିଁ ନିଜେ କର ହେଲା। ଆଉ ମୋତେ ତ କାହା ସାଙ୍ଗେ ବସିକି ଗୁଲି ଖଟିବା ତ ମୋତେ ପସନ୍ଦ ନୁହଁ। ମୋର ଯେତିକି ଅଛି ମୁଁ ସେତିକି ପରିଶ୍ରମ କରେ। ସବୁବେଳେ ପରିଶ୍ରମଟା କଲେ ଦେହରୁ ଯେତେ ଝାଳ ବୋହିବ ସେଥିପାଇଁକା ଭଲ। ସେଇଥିପାଇଁକା ତ ମୋତେ ଲୋକମାନେ ଭଲ ପାଆନ୍ତି। ମୋର ଏଇ କାମ ସବୁ ଦେଖୁ। ଆଉ ମୁଁ ଯେତେକ ଭିଡ଼ିଓ ବନାଏ ସବୁ ଏଇ ବଗିଚାରେ, କାହିଁକିନା ମୁଁ ଗଛ ପକେଇଛି, ମୁଁ ବଗିଚାର ସଫାସୁଫା ରଖୁଛି ହେଲା, ପରିଷ୍କାର ବି କରୁଛି। ସେଇଥିପାଇଁ ମୁଁ ସବୁ ଭିଡ଼ିଓ ବାରି ଘରେ ବନାଏ। ସେମାନେ କ'ଣ ଦେଖୁନା, ମୋର ଯେତେକ ଫଲୋଅର୍ସ ଲାଇକ୍ କରୁଛନ୍ତି କ'ଣ ଜାଣିପାରୁନା? ମୁଁ ସବୁ ଭିଡ଼ିଓ କରେ, କାହିଁକିନା ବାହାରକୁ ଯାଇ ଭିଡ଼ିଓ ମୋ ପାଖରେ କରିବା ସମ୍ଭବ ନାହିଁ। କାହିଁକିନା ମୁଁ ସକାଳେ ଡ୍ୟୁଟି ଯାଉଛି ଅଫିସରେ, ଆଉ ଯାଉଛି 9ଟା ବେଳକୁ ଆଇଲା ରାତି 7ଟା 8ଟା ଭିଡ଼ିଓ କରିବି କେତେ? ସେଥିପାଇଁ ସବୁବେଳେ ଏଇ ବାରି ଘର ଭଲ ମନ୍ଦ ମୋ ନିଜ କାମ ମୁଁ ସବୁ ଭିଡ଼ିଓ ଛାଡ଼େ, ସେଥିପାଇଁ ଲୋକ ଦେଖନ୍ତି, ସେଥିପାଇଁ ଲୋକମାନେ ଭଲ ପାଆନ୍ତି। ରଖୁ ସାଙ୍ଗମାନେ, ଜୟ ଜଗନ୍ନାଥ। এই যে অଳିଆ ବାହାରିଲା, ওড়ে ବି ସେ ଖାଲକୁ ଦେଇଦେଲେ ସେଟା ପୋତି ହୁଅନ୍ତାନି এই ଜାଗାଟା। ଖାଲି ଓଳେଇକି ଜୋର ତାର ସେଠି କରିଦେଇଦବ। କେତେ ଓଳେଇଲେ ଆଉ କେତେ ଓଳେଇବା? ଖାଲି ଓଳଉଥିବି ନା ଆଉ ସିଆଡ଼େ କାମ କିଛି କରିବି? ଯାଉଛି ଏ କଦଳୀ ଗଛଟା ଭଣ୍ଡା ଗଛଟାକୁ ପୋତିଦେବି ହେଲା। ଏ ତ ମାଙ୍କଡ଼ ସବୁ ଭାଙ୍ଗିଦେ, ସେଠି କେତେ ଗୋଟେ ଭଣ୍ଡା ଗଛଟା ଭାଙ୍ଗିଦେଲେ ମାଙ୍କଡ଼, ଆକୁ ବି ଭାଙ୍ଗିଦେବେ ଭଲ। ଆଉ ଲଗଉଛ କ'ଣ ପାଇଁ ଗଛ? ମାଙ୍କଡ଼ ତ ଭାଙ୍ଗି ଦଉଛନ୍ତି ନା। ହଁ ହଁ, ଦିଟା ଯାଏଁ ଗାଡ଼ି ଧୋଇଦେ। ଡିସପ୍ଲେଟା ପକେଇବ। ଆଁ? ଡିସପ୍ଲେଟା ପକେଇବ। କ'ଣ ଡିସପ୍ଲେ? ପ୍ଲେଟଟା। କୋଉ ପ୍ଲେଟ? ଏଇ ପ୍ଲେଟ ଘଷି ଅଛି ଖାଇଛି। ଆଜି କି ବାରେ? সোমবারে। সোমবারে।
ପଇଲେ ଆଜି ଗଛ আর ବିକି ନହେଲେ ଖାଇବା ତ ଦିଟା ଘରେ କଦଳୀ କଦଳୀ ରେଟ୍ ଏକା ଯୋଉ ଭଳିଆ ରେଟ୍ ମୁଣ୍ଡ ଖରାପ ଅଣ୍ଡା ଗଛ ଦିଟା ମାଙ୍କଡ ତ ଖାଇଯାଉଛନ୍ତି ଆଉ ଗଛ ଲଗିଆ ସରିଗଲା। ହଁ ଲଗେଇଲା ସରିଲା ଓକେ